ସଙ୍ଗମ ବଚନ ଆବର ଅଙ୍ଗଦ ଆଦି କପିସେ ନାଗଣ ସଙ୍ଗେ ଘେନି ଅକାଳନ ରାକ୍ଷସ ସୈନ କାଲି ପ୍ରଭାତରୁ ଯୁଦ୍ଧେ ଆସୁଛି ରାବଣ ଜ୍ଞାତି ବନ୍ଧୁ ପୁତ୍ର ଶୋକେ ହୋଇନ ଜର୍ଜର ଭୀଷଣ ପ୍ରତିଜ୍ଞା କରି ଆସଇ ଅସୁର ମୋହ ସହିତରେ ରାମ ଲକ୍ଷ୍ମଣ ବିନାଶୀ ଆବର ହରୁ ଅଙ୍ଗଦ କପିସେ ନାନାସୀ ପ୍ରତିଶୋଧ ନେବା ପାଇଁ ମଣିହରା ଫଣି ପରାୟ ଆସୁଛି ଯୁଦ୍ଧେ ବିଂଶ ପାଣି ପ୍ରାଣବୁଚ୍ଛ ସେଚ ଯୁଦ୍ଧ କରିବ ରାବଣ ଏଥକୁ ଆମ୍ଭର ସୈନ୍ୟ ହୁଅ ସାବଧାନ ଆହେ ମୋର ସୈନ୍ୟ ବୃନ୍ଦ ଶୁଣିଲ ତ ସର୍ବେ ମାତି ଉଠ ବିରମତ ଗର୍ବେ କର ହେ ଅଟଳ ପଳ ବିନାଶୀ ରାବଣେ ଅକ୍ଷ କିରତି ଭବେ ରଖିଛି ବଜେ ଆରେ ବୀର ହନୁମାନ ବୀରେନ୍ଦ୍ର କେଶରୀ ଯେଉଁ ପରାକ୍ରମେ ତୁହି ବିଶ୍ୱରୂପ ଧରି ବାଳକାଳୁ ସୂର୍ଯ୍ୟ ରଥ ବାନ୍ଧିଲୁ ଲାଙ୍ଗୁଡ଼େ ଅପାର ସାଗର ଲଙ୍ଘିଥିଲୁ ଅବହେଳେ କୌତୁକ ପରାୟ ଆଣି ବିଶାଳ ପର୍ବତ ମୃତ ଲକ୍ଷ୍ମଣକୁ ମୋର କରିଛୁ ଜୀବିତ ସେଇ ବିରାଟ ବିକ୍ରମ ଦେଖାଇ ଅଚିରେ ରାବଣ ବିନାଶୀ ଯଶ ରଖେ ମହିରେ ହେ ଅଙ୍ଗଦ ବିଶ୍ୱ ଜୟୀ ବାଳିର ନନ୍ଦନ ହେ ସୁଗ୍ରୀବ ନଳ ନୀଳ ଜାମ୍ଭେ ବସୁ ସେ ଦଧିମୁଖ ଆଦି ଯେତେ ବାନର ସୈନିକ ଦେଖାଇ ସମୟରେ ଆଜି ଅଦ୍ଭୁତ ବିକ୍ରମ ବିନା ଇଶ୍ରୀ ରାବଣେ ଆଜି ଅକ୍ଷୟ କିରତି ଦେବନାଗ ନର ଗାନ୍ତୁ ତବଜ ସଖୀ ପୂରଣ କରନ୍ତୁ ମୋର ବହୁଦିନ ଆସ ଭାବିଥିଲି ରାବଣର ମୂଳି ଦଶ ମାସ ଭାଉତାର ଉପାଡ଼ିଣ କରି ଖଣ୍ଡ ଖଣ୍ଡ ପିଅନ୍ତି ରୁଚିର ତାର ରାକ୍ଷସ ପରାୟ ଉପସ୍ଥିତ ହୋଇଅଛି ଏବେ ତ ସମୟ ପରନ୍ତୁ ଆଦେଶ ପ୍ରଭୁ ପ୍ରଥମ ସମର ମୋହର ସହିତ ଦେନେ ହୋଇବ ତାର ଭୟଭୂତ ହେବେ ଦେବେ ବଳରୁ ମୋହର ଗୋଡ଼ାଇ ମାରିବେ ପଛେ ତାର ଦଶିର ଏତିକି ଗୁହାରି ଶ୍ରୀ ଚରଣ ଅନୁମତି ଦିଅ ଦୟା କରି ରାବଣର ଆଗମନ ଶୁଣିଲା ମାତ୍ରକେ ବିଜୁଳି ପୁରାଏ ଅଙ୍ଗେ ଖେଳି ଯାଏ ଶକ୍ତି ବେହତ ପ୍ରତିଶୋଧ ଦାବା ନଳ ଜଳି ସର୍ବାଙ୍ଗ ଶରୀର ମନ ହୁଏ କମ୍ପମାନ ବିଜୁ ଶକ୍ତି ଖେଳି ଯାଏ ପ୍ରତି ଧମନୀରେ ଭାତୃଦେବ ଶୀଘ୍ର ମୋତେ ଅନୁମତି ପ୍ରଦାନ କରନ୍ତି ହେ ବୀର ଲକ୍ଷ୍ମଣ ଆରେ ହନୁବୀର ମଣି ଅସ୍ଥିର ହୋଇଲେ କେବେ ନ ପାରିବା ଜିଣି ବାନର ସୈନିକ ସହ ପୁଅ ଜାଗରିତ ମାରିବ ଗୋଡ଼ାଇ ଯେତେ ଆସନ୍ତି ରାକ୍ଷ ଦେଖିଣ ପଛରେ ନିଶ୍ଚୟ ଆସିବ ରାବଣ କରୁଛି ପ୍ରତିଜ୍ଞା ନିଶ୍ଚୟ ନେବି ତାର ପ୍ରାଣ ପୂର୍ବରୁ ଅଟଇ ଜାଣ ଏମନ୍ତ ନିର୍ବନ୍ଧ ମୋ ଛଡ଼ା କାହା ହସ୍ତେ ନୋହିବ ସେ ଚାଲନ୍ତୁ ଶିବିରରେ ବିଶ୍ରାମ କରିବା ପ୍ରଭାତ ହେଲେ ଯୁଦ୍ଧର ଆୟୋଜନ କରିବା ଭାତୃଦେବ ଅପରାଜିତାଙ୍କୁ ସ୍ତବରେ ମନାଇ ପାରିଲେ ଆମ୍ଭମାନଙ୍କର ବିଜୟ ସୁନିଶ୍ଚିତ ଭାତୃଦେବ ଯେତେ ଦୂର ମୋର ଆଶା ମା ଜଗତ ଜନନୀ ମୋ ସ୍ତବରେ ସନ୍ତୁଷ୍ଟ ହୋଇ ବିଜୟ ଲକ୍ଷ୍ମୀ ପ୍ରଦାନ କରିବେ ଯାଅ ଲକ୍ଷ୍ମଣ ବିଳମ୍ବ ନ କରି କାର୍ଯ୍ୟ ଶେଷ କରି ସଫଳ ମନୋଥ ହୋଇ ପ୍ରତ୍ୟାବର୍ତ୍ତନ କର ମା ଜଗତ ଜନନୀ ଆମକୁ ରାବଣ ଯୁଦ୍ଧରେ ସହାୟ ହୁଅ ମା ଆମକୁ ରାବଣ ଯୁଦ୍ଧରେ ସହାୟ ହୁଅ ନମ ଶଙ୍କର ଗୃହିଣୀ ପଦ ତାରେ
ଆମ୍ଭକୁ ରାବଣ ଯୁଦ୍ଧରେ ସହାୟ ମା ଆମକୁ ରାବଣ ଯୁଦ୍ଧରେ ସହାୟ କଣ କରିଛୁ ସାମାନ୍ୟ ନାରୀ ଲୋଭରେ ବଶବତୀ ଆଜି ବଂଶଧ୍ୱଂସର ମୂଳ କାରଣ ସାଜିଛି ଆଜି ସତ୍ୟ କରି କହୁଛି କୁମ୍ଭମାନଙ୍କୁ ବିନାଶ କରି ବଂଶଧ୍ୱଂସ ଓ ନାରୀ ନିର୍ଯାତନାର ପ୍ରତିଶୋଧ ନେବି ଆରେ ତୁ ତ କାଳ କେତୁ ମାନେ ଯାଇ ଶୀଘ୍ର ମହାବୀର ସ୍ଥୂଳ ଜଙ୍ଗକୁ ଆଦେଶ କର କାଲି ପ୍ରାତଃରୁ ନିଶ୍ଚିନ୍ତ ଭାବେ ଯୁଦ୍ଧକୁ ଯିବି କିନ୍ତୁ ଯୁଦ୍ଧକୁ ଯିବା ପୂର୍ବରୁ ମା ଦଶଭୁଜାଙ୍କ ବରଦ ଲାଭ କରିବା ଏକାନ୍ତ କାମ୍ୟ ତେଣୁ ଯାଏ ଦଶଭୁଜାଙ୍କ ନିକଟକୁ
ଜଣା ତୋର ଏଇ ଚିର ଦାସତାରେ ଅନୁଗ୍ରହ କରି ସାମାନ୍ୟ ବଳି ଭଦରେ ସନ୍ତୁଷ୍ଟ ହୋଇ ମା ବରଦ ହୁଅ ମା ତ୍ରିଭୁବନ ତାରିଣୀ ସୁର ନର ବନ୍ଦିନୀ ବିପଦ ଉଦାରିଣୀ ଜନନୀ ଗାମୀ ତାରିଣୀ ମତ ଗର୍ଭହାରିଣୀ ରଖ ରଖ ତମେ ଭବାନୀ ଗ ତ୍ରିଭୁବନ ତାରିଣୀ ସୁର ନର ବନ୍ଦିନୀ ବିପଦ ଉଦାରିଣୀ ଆଗ କରୁଣା ମୟୀ ଶ୍ରୀପୟର ଦେଲି ଡାଳି ରକ୍ଷା କର ଭବେ ଭୟ ଭାସିନୀ ପଡ଼ି ମୃତ୍ୟୁ ବିପଦେ ତାକୁ ଅଛି ଦୁହିଁ ତତେ ରଖ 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 ଭୟ ଭାସିନୀ ତ୍ରିଭୁବନ ତାରିଣୀ ସୁର ନର ବନ୍ଦିନୀ ବିପଦ ଉଦାରିଣୀ ଜନନୀ ମୋଠାରେ ବରଦ ହୁଅ ମା ଯଦି ତୁ ଏ ବିପଦ ସମୟରେ ବରଦ ନ ହେବୁ ମୁଁ ନିଶ୍ଚୟଙ୍କରେ କହୁଛି ତୋରି ପଦାର ବିନ୍ଦରେ ଦଶମସ୍ତକ କର୍ତ୍ତନ କରି ଏଇଠାରେ ପ୍ରାଣ ବିସର୍ଜନ କରିବି ରହ ରହ ରାବଣ ଥୟ ଧରି ଶୁଣ ମୁଁ ଯାହା କହୁଛି ଥୟ ଧରି ଶୁଣ ନୁହଁ ତୁହି ବୀର ସମନ ତୋ ପୂଜାରେ ହୋଇ ଅଛି ପ୍ରସନ୍ନ କମଳ ଜାଣ ଶହେ ଆଠ
ପଛେ ଯା ଆରେ ବିଷବା ନିଶ୍ଚୟ ତେ ଯିବି ତୋର ପକ୍ଷଣ ହେଉ ପଛେ ଯା ଆରେ ବିଷବା ନିଶ୍ଚୟ ତେ ଯିବି ତୋର ପକ୍ଷଣ ତୋ ପକ୍ଷ ବୁଝିଲେ ସୁର ନିତ୍ୟାନ୍ତ ବାଳକ, ମୁଁ ତତେ ଯୁଦ୍ଧକୁ ପଠାଇବାକୁ ମୋର ସାହସ ହୋଇନାହିଁ। ଏ ରାକ୍ଷସ ସୈନ୍ୟମାନଙ୍କର ସେନାପତି ହୋଇ ତୁ ରହିବୁ ଏବଂ ମୁଁ ନିଶ୍ଚୟ ଭାବେ ଆଜି ଯୁଦ୍ଧ ଯାତ୍ରା କରିବି। ପିତାମହ, ଏହା ହିଁ ଠିକ୍ ବିଚାର, ଶୀଘ୍ର ଅନୁକୂଳ କରନ୍ତୁ, ବିଳମ୍ବ ଆଉ ସହ୍ୟ ହେଉ ନାହିଁ। ସୈନ୍ୟମାନେ, ତୁମ୍ଭେମାନେ ଆଜି ପ୍ରତିଜ୍ଞାବଦ୍ଧ ହୁଅ, ପୂର୍ଣ୍ଣ ପାଳନରେ ଆଜି ଯୁଦ୍ଧ କରି ରାମ ଲକ୍ଷ୍ମଣଙ୍କୁ ବିନାଶ କରି ଲଙ୍କାର ବିଜୟ ପତାକା ଉଡ଼ାଇ ଆସିବା। ଆରେ ମୋର ରାକ୍ଷସ ଶୁଣି ତୁମ୍ଭ ସାବଚନ, ଆରେ ଦ୍ୱିଗୁଣିତ ବଳ ଆସି ଯାଏ ମୋର ନିଶ୍ଚେ ମାରିବା ରାମ ଲକ୍ଷ୍ମଣ ରେ ବୀରେନ୍ଦ୍ର। ବେଗେ ବେଗେ ଅସଗଜ ପର ଆଜି ପତ୍ର, ଆରେ ବୀରକେ ସମୋଡ଼ି ଆସିବା ଦୌଡ଼ି ମାରି ବାଟି ଦଶରଥ ସୁତରେ ଏ ଜଙ୍ଗ ମୋର
ना पड़ी हो जाओ बेगा अरे रही थी वरथ तोर मोर पास निसे बिनासी बादे की बागरे ए बीरे ब्रह्म प्रकाशी कपि सन्य कु देवारे हंसी रे राम लखन भागरे पड़िले दिन प्रभाक रहे हसी रे चीरे आज तुम्बे माने गगन पवन कंपन करी राम लक्ष्मण विनाश करी ए रंकार विदय पताका उड़ाई आसला ଅଳଙ୍କାର ବୀର ବାହିନୀ ଗଣ ଆସରେ ଆସରେ ରାକ୍ଷସ ସୈନ୍ୟ ଅଳଙ୍କାର ବୀର ବାହିନୀ ଗଣ ଗଗନ ପବନ କରୁଣ କମ୍ପନ ଗଗନ ପବନ କରୁଣ କମ୍ପନ ବିଭୀଷିକା ପୂର୍ଣ୍ଣ ବିଜୟ ଗାନ ଆସରେ ଆସରେ ରାକ୍ଷସ ସୈନ୍ୟ ଅଳଙ୍କାର ବୀର ବାହିନୀ ଗଣ ରକତ ରଞ୍ଜିତ ହେଉ ସକଳ ଆୟୁଧ ପୂର୍ଣ୍ଣ ଅରାତିର ରଣ୍ଟ ରକତ ରଞ୍ଜିତ ହେଉ ସକଳ ଆୟୁଧ ପୂର୍ଣ୍ଣ ଫେରାଇ ଆଣରେ ଲୁପ୍ତ ଗୌରବ ଫେରାଇ ଆଣରେ ଲୁପ୍ତ ଗୌରବ କହେ ପ୍ରଭାର କଳଙ୍କାର ଟାଣ ଆସରେ ଆସରେ ରାକ୍ଷସ ସୈନ୍ୟ ଅଳଙ୍କାର ବୀର ବାହିନୀ ଗଣ ଲଙ୍କପତି ଏ ଜୟନାଦ ବୋଧ ହୁଏ ରାବଣର ଯୁଦ୍ଧର ସୂଚକ ହଁ ପ୍ରଭୁ ରାବଣ ଯୁଦ୍ଧକୁ ଆସୁଛି ବୋଧ ହୁଏ ରାକ୍ଷସ ସୈନ୍ୟଙ୍କୁ ଆଗରେ ପଠାଇ ଦେଇ ରାବଣ ପଛରେ ଆସୁଛି ମୋର ସୈନ୍ୟମାନେ ରାବଣ ଆଜି ପ୍ରାଣମୂର୍ଚ୍ଛା ଯୁଦ୍ଧ କରିବ ବୋଧ ହୁଏ ଆମ୍ଭମାନଙ୍କର ଏ ଶେଷ ଯୁଦ୍ଧ ଏହାର ପରିଣାମ ଆମ୍ଭମାନଙ୍କୁ ଏଇଠାରେ ଭୋଗ କରିବାକୁ ହେବ ଏହା ବୁଝିଛୁଛି ତୋର ସହିତ ଯୁଦ୍ଧ କରିବ ପ୍ରଥମତଃ ଅନୁ ଅଙ୍ଗଦ ଇତ୍ୟାଦି ବୀରମାନଙ୍କୁ ମୋ ସଙ୍ଗେ ପଠାଇ ଦେଇ ମୋତେ ଅନୁମତି ପ୍ରଦାନ କରନ୍ତୁ ମୁଁ ଯାଇ ରାବଣ ସହିତ ଯୁଦ୍ଧ କରିବି ଯଦି ମୋ ବଳରୁ ବହିର୍ଭୂତ ହୁଏ ତେବେ ଆପଣ ତା ସହିତ ଯୁଦ୍ଧ କରିବାକୁ ଅଗ୍ରସର ହେବେ ତୁ ଠିକ୍ କହିଛୁ ଲକ୍ଷ୍ମଣ ତୋ କଥାରେ ସହମତ ହୋଇ ମୁଁ ତୋତେ ଅନୁମତି ଦେଲି ବାଣ ସୈନ୍ୟମାନଙ୍କୁ ନେଇ ରାକ୍ଷସ ବିନାଶ କର ରାବଣର ବିକ୍ରମ ଏ ରାମଚନ୍ଦ୍ର ପଛରେ ପରୀକ୍ଷା କରିବ ଲକ୍ଷ୍ମଣ ଯାହା କହିଲେ ଠିକ୍ କଥା ଶୀଘ୍ର ଆମମାନଙ୍କୁ ଆଦେଶ ଦିଅନ୍ତୁ ତେବେ ଯାଅ ହନୁମାନ ହେଲେ
ए नगण्य बाणर गुड़ा को मारिकी गर्व अनुभव करुचु जाणु मूर्ख साक्षात काल मूर्ति लक्ष्मण तोर सन्मुख बर्ती जदि तो जीवन आशा अच्छी तेरे शीघ्र मो निकट पलायन कर तोर से दिल्लद रावण मो निकट को पठाई दे नजे नजे क्षण ते विनाश कर तोरे शब को ए युद्ध भूमि सुगा कुक्रम कर आहार कर जाणु मूर्ख अरे तू सही नीलज लक्ष्मण महावीर इंद्रजीत को कपट युद्ध रे विनाश करछु बोली गर्व करछु ओ को राक्षस तते मूर्ख तते आज विनाश करी मोर शोक संतप्त हृदय को शीतल करबि पर से जटधरी राम तेरा युद्ध को प्रस्तुत हो राक्षस सम्मुखरे तार शिशु को पदाघात करी मृत्यु को बरण करिछु रे नीलज जदि रावण वंश रक्षा करबा को इच्छा ताए तबे मो सम्मुख रु पलायन कर नचे जे रामर एही सर तोर पिता भात मानको रुधिर पान करिछि से तो रुधिर पान करी तोर पूर्व पुरुष मानकर पथर पथिक कराइबा को पश्चात्पद हेबो ना अरे तू सही जटाधारी राम तो मुखरु ए वाक्य सुनिला मात्रे मोर आनंद सीमा रहुना तू मोर जो पुत्र पितृ विनाश करछु बोली गर्व अनुभव करछु सही महापुरुष मानकर प्रेतात्मा आज ये स्थूल जंग अंगरे प्रवेश करी तो समक्ष रे काल मूर्ति धारण करी उपस्थित
ହସର ପୁତୁଳିରୁ ଆଣିଲେ ଓଟାରି ପିନ୍ଧିଲେ ଅସୁର ପରେ ବହୁ ସମରି ଶିଶୁର ଜଗ ଯେତେ କଲା ପ୍ରତିକାର ନ ମାନି ପଡ଼ିଲା ଶିବ ଜଙ୍ଗର ସଙ୍ଗେ ସଙ୍ଗେ ଶିବ ଜଙ୍ଗ ତନୁ ଜଳିଗଲା ବୋଲେ ରାବଣ ନାମରେ ଶଶାଗରା ଧରା ବି କମ୍ପିତ ଯେଉଁ ରାବଣ ତାହାର ଦଣ୍ଡ ଯେଉଁ ରାବଣ ବାରମ୍ବାର ସମସ୍ତ କର୍ତ୍ତନ କରି ବିଶ୍ୱଷ୍ଠା ବ୍ରହ୍ମାଙ୍କୁ ତୁ ସାମାନ୍ୟ ମାନବ ହୋଇ ମୋର ଶିଶୁ ପୁସ୍ତକୁ ବଦ୍ଧ କରିଛୁ ବୋଲି ଆଜି ତୁମ୍ଭମାନଙ୍କ ରକ୍ଷା ନାହିଁ ତୁମ୍ଭମାନଙ୍କର ଆଜି କଦାପି ରକ୍ଷା ନାହିଁ କହୁଛି ଶିଶୁ ପୌତ୍ର ଉପଯୁକ୍ତ ଶାସ୍ତି ବିନାଶ ରାବଣ ତତେ ସତଧେ ତତେ ସମ୍ମୁଖରେ ଦେଖିଲା ମାତ୍ରେ ମୋ ଆନନ୍ଦରେ ସୀମା ରହୁନାହିଁ ଯେଉଁଦିନ ମୋର ଅନୁପସ୍ଥିତି ସମୟରେ ତୁ ଦେବୀଙ୍କୁ ଅପହରଣ କରି ନେଇଥିଲୁ ସେଇଦିନ ଠାରେ ଲକ୍ଷଣ ପ୍ରତିଜ୍ଞା କରିଛି ଯେ ପର୍ଯ୍ୟନ୍ତ ତତେ ବିନାଶ କରି ତୋରେ ସବୁ ଶୁକା କୁକୁରଙ୍କୁ ବଣ୍ଟନ ନ କରିଛି ସେ ପର୍ଯ୍ୟନ୍ତ ମୁଁ ସୈନ୍ୟ ତ୍ୟାଗ କରିଛି ଏ ସତ୍ୟ ସତ୍ୟ ଥିବାର ସତ୍ୟ ଗୋଟାଏ ନାରୀ ତାକୁ କଲହ ପଶୁରାମ ଜାତିରେ ବ୍ରାହ୍ମଣ ବୃଦ୍ଧ ମୁନି ପଶୁରାମ ଜାତିରେ ବ୍ରାହ୍ମଣ ମାରିଚ ଅସୁର ଛାର ଭୟାଳୁ ହରିଣରେ ଭୟାଳୁ ହରିଣ ବନେ ବୁଲିଥିଲା ବାଳି କପି ଅଟେ ସେ ଚୋର ପରି ମାରି ତୁମ୍ଭେ ବୀର ପୁରା କହୁରେ ଅସ୍ତ୍ରଶସ୍ତ୍ରହୀନ ଥିଲା ମୋର ଇନ୍ଦ୍ରଜିତ ଯଜ୍ଞ କରୁଥିଲା ତାକୁ ବାହୁରେ ତୋଳିଛି କୈଳାସ ଯେଉଁ ରାବଣ ବାହୁରେ ତୋଳିଛି କୈଳାସ ଦଶ ମୁଣ୍ଡ କାଟି ହୋଇ ଅଛି ହର ତୋଷରେ ଅଛି ହର ତୋଷରେ ଏବେ ମୃତକୁ ବର ଲାଗୁ ଦୁରାଚାର ଛାଡ଼ ତୋହର ବଡ଼ାଇରେ ତ୍ରିପୁର ଜିଣିଛୁ ବୋଲି ଗର୍ବ କରୁ ଦେଉଛି ଟାଣ ଛଡ଼ାଇରେ
আরে রে অসুর দুষ্ট দুরাচার তোতে মারিয়া যাও মন্দ দরি নেত্রু লোক ধার গোড়াই রে তোতে মারিয়া যাও মন্দ দরি নেত্রু লোক ধার গোড়াই রে পিয়া সীতার বিরহ নল দেবী মুনি সেলি ভাই রে আরে অসুর দুষ্ট দুরাচার ছাড় তো হর বড়াই রে শুণ রে রাবণ তার কারু দিয়ে স্নান করিছি যুদ্ধাগ্নিগ্রে খর দূষণ ত্রিশির রক্তরে হোম করাই রে যুদ্ধাগ্নিরে খর দূষণ ত্রিশির রক্তরে হোম করাই রে সন্তোষরে এবে মো তৃণীরে আছি মারি তাঙ্কু বলি দেই রে আরে অসুর খাইবাকু এবে আশা বড়াইছি তো মাংস কুলঙ্ক সাইরে খাইবাকু এবে আশা বড়াইছি তো হংস কুলঙ্ক সাইরে জীবে আশা থিলে আনন্দরে রহ মো পদে সীতা ফেরাই রে আরে রে অসুর দুষ্ট দুরাচার ছাড় তো হর বড়াই মাড়ু না হিলাজ কহু অছু কেতে মো আগে নিঃস ফুলাই রে মাড়ু না হিলাজ কহু অছু কেতে মো আগে নিঃস ফুলাই রে মরাইলু বংশ আপে জীবন সদিন প্রভাতর কহি রে আরে রে অসুর ছাড় তো হর মুড় পাপি দশ মুখ মোহ পূর্ব পিতা মহা রাজার অন্য করে আরে তাঙ্কু তুমারিছু বলি দুঃখ মুন করে তাঙ্কু তু মারিছু বলি দুঃখ মুন করে ক্ষেত্রীয় মরই অবা মারই সমরে রে মারই সমরে কিন্তু তোতে কার্তবীর্য রাজা বলে বান্ধি নিজ কারাগারে করি রক্ষি কিলা বন্দি আরে তাঙ্কু মারিথিলা যেউ প্রলোক প্রবর তাঙ্কু মারিথিলা যেউ প্রলোক প্রবর তা গর্ব খর্ব করিছি এহি রঘুবীর রে এহি রঘুবীর ଥିଲେ ତା ସଙ୍ଗେ ତୁ ଯୁଝିବାକୁ ଆସ ମିଲ ଜବର ପର କେତେ କରୁ ପରି
ଆଚର ବିଶ୍ୱ ଜହି ମହାବୀର ପକ୍ଷେ ଅଟେ ହାସ୍ୟସ୍ପଦ ସିନା ଦିଅ ଅନୁମତି ଅକାଶରେ ମାରି ଆଇ ସାମାନ୍ୟ ରାବଣ ତୁମର ଅନୁଜ ବେଲି ଦେବୀ ପରିଚୟ ଜାଣୁ ବିଶ୍ୱ ରଘୁବଂଶ ବୀରର ମର୍ଯ୍ୟାଦା ସେବକର ପକ୍ଷେ ଯେଉଁ ଅଡ଼ାଇ ସମ୍ଭବ ପ୍ରଭୁ ପକ୍ଷେ କେ ସେ ନିନ୍ଦନୀୟ ସମ୍ମୁଖରେ ପାଇ ସେଇ ସାମାନ୍ୟ ରାବଣ ପ୍ରତିଶୋଧ ଦବା ନଳ ହୁ ହୁ ଦୋଳି ସମଗ୍ର ଶରୀର ମୋର ହୁଏ କମ୍ପମାନ ଶକ୍ତି ଖେଳି ଯାଏ ପ୍ରତି ଧମନୀରେ ଆରେ ରେ ବବର ରାବଣ ପଡ଼ିଛୁ ହାବୁଡ଼େ ବହୁ ଦିନ ଆଶା ମୋର ହୋଇଛି ମରିବା ପୂର୍ବରୁ ଆରେ ପାପି ଦଶା ନନ ଭଲ କରି ଦେଖି ଯାଅ ବେଶ୍ୱର ମହିକି ସତ୍ୟ ସତ୍ୟ ତ୍ରିବାର ସତ୍ୟ ଭାତୃଦେବ ଶୀଘ୍ର ଏହାକୁ ବିନାଶ କରନ୍ତୁ ଯେପର୍ଯ୍ୟନ୍ତ ବାସ ଅଛି ବୀର ହନୁମାନ ଯେପର୍ଯ୍ୟନ୍ତ ବାସ ଅଛି ଦୁରନ୍ତ ବାନର ଯେପର୍ଯ୍ୟନ୍ତ ବାସ ଅଛି ବୀର ସୁଗ୍ରୀବର ସେ ପର୍ଯ୍ୟନ୍ତ ବଜି ଏଇ ସାମାନ୍ୟ ରାବଣ ବୀର ରାମଚନ୍ଦ୍ରଙ୍କର ହେବ କୁଳିଷିତ ଶୁଣିଲେ ହସିବେ ସିନା ତୀର୍ଥ ମଣ୍ଡଳୀ ଧିକ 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 ଜନ୍ମ ଆମର ଲକ୍ଷ୍ମଣ ଲେଖଣା କପି ଆରେ ବାଳକ ଲକ୍ଷ୍ମଣ ଲେଖଣା କପି ଆରେ ବାଳକ ଲକ୍ଷ୍ମଣ ଲେଖଣା କପି ତୁମ୍ଭ କଥା ଶୁଣି ମୋତେ ହସ ମାଡ଼ୁ ହସିରେ ହସ ମାଡ଼ୁ ହସି ସାରମୟ ଶିଶୁ ଦେଖି ମତ କରିବ ମାତା ପାଶେ ରହିଦେଲେ କର ଇଚ୍ଛି କାରରେ ବେତ ବାହୁରେ ବଳ ଅଛି ରେ ତାପସ ଯେ ବେତ ବାହୁରେ ବଳ ଅଛି ରେ ତାପସ ଯୁଦ୍ଧ କରିବାକୁ ବେକେ ଧନୁ ଧରି ଆସରେ ଧନୁ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ପ୍ରସ୍ତୁତ ହୁଅ ରାବଣ ବଚନ ଶୁଣି ସମିତି କୁମାର
ସମସ୍ତଙ୍କୁ ଏକାବେଳେ ବିଶ୍ୱବାନନ୍ଦନ ସରକାରୀ ରଥଯୋଗେ କରେ ଘନଘନ ରାବଣ ଯୁଦ୍ଧରେ ସର୍ବେ ତ୍ରାହି ଡାକ ଦେଇ ଜୀବ ଗେଲି ବାନରରେ ଯାଆନ୍ତି ପଳାଇ ତଥାପି ଲକ୍ଷଣ କରୁ ଅଛନ୍ତି ସମର ଦେଖିଣ ପ୍ରଶଂସା କରି ବିଶ୍ୱବାସ ମୋର ଦଶ ବୁଝେ ଦଶ ଦଶ ଧରି ଆକ୍ରମିଲେ ଥରେ ଅଶପତେ ଦେବେ ସୁମିତ୍ରାରେ ବଳା ରହ ରହ ବୋଲି ଡାକେ ଦେଇ ରଘୁବୀର ଲକ୍ଷ୍ମଣ ଚୋର ଚୂଡ଼ାମଣି ରାବଣ ପ୍ରମୋଦ ସାଦୃଳ ସଦୃଶ ସାମାନ୍ୟ ଧନୁ ଧରି ସବର ସଦୃଶ ତାର କ୍ରୀଡ଼ାରତ ଶିଶୁମାନଙ୍କୁ ବିନାଶ କରି କି ଯଶ ଅର୍ଜନ କରିବ? ଯଦି ତୋର ପ୍ରକୃତରେ ସେହିପରି ପରାକ୍ରମ ଅଛି ତେବେ ରାମଚନ୍ଦ୍ର ସମ୍ମୁଖରେ ଦେଖାଇ ବିରାଜ ତୋର ମର୍ଯ୍ୟାଦା ରକ୍ଷା କରି କହୁଛି ନାହିଁ ସେଥିରେ ଏକ ବିନାଶ କରନ୍ତୁ। ଏହା ଶୁଣି ରାବଣ ଯେ ହୋଇ ଗୋପବର ଶ୍ରୀରାମଙ୍କ ପରେ ନେଇ ପିନ୍ଧିଲା କସର ରାବଣ ପଛରେ ଦଶଭୁଜା ଦୁର୍ଗା କୋଳରେ ଧରି ତାକୁ ଶକ୍ତି ମୁର୍ମୁହ ପ୍ରଦାନ କରୁଛନ୍ତି। ମୁଁ ଏହାର କ'ଣ କରିପାରିବି? ଏହାକୁ ବିନାଶ କରିବା ମୋ ପକ୍ଷେ ଅସମ୍ଭବ। ହେଇଗଲେ ଶୀଘ୍ର ଏହାକୁ ବିନାଶ କରନ୍ତୁ, ନଚେତ୍ ରାବଣ ରାମଣ ସମସ୍ତଙ୍କର କ୍ଷତି କରିପାରିବ। ଲକ୍ଷ୍ମଣ ହନୁମାନ ବିଭୀଷଣ ଦେଖ, ମହାମାୟୀ କିପରି ରାବଣଙ୍କୁ କୋଳରେ ଧରି ଶକ୍ତି ପ୍ରଦାନ କରୁଛନ୍ତି। ଏବେ ମୁଁ ରାବଣର କ'ଣ କରିପାରିବି? ବୃଥାରେ ତା ସହିତ କାହିଁକି ଯୁଦ୍ଧ କରିବି? ତୁ ଯୁଦ୍ଧରେ ଅସକତ ହେଲେ ରାବଣ ତତେ ଛାଡ଼ିଦେବ କି? ରେ ରାକ୍ଷସ, ଟିକେ ଅପେକ୍ଷା କର। ମୁଁ ଚିନ୍ତା କରୁଛି ତତେ ଯୁଦ୍ଧ କରି ବିନାଶ କରିବି କି ସୀତା ଆଶା ପରିତ୍ୟାଗ କରି ଦେଶକୁ ଫେରିଯିବି। ଏବେ ତୋର ସଦ୍ବୁଦ୍ଧି ଆସିଲା,
ଶୀଘ୍ର ନିଜର ଉପସ୍ଥିତି ବୁଦ୍ଧି କହି ତୋର ପ୍ରାଣ ରକ୍ଷା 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 ଜାଣିଲି ଜଗତରେ ଧର୍ମ ନାହିଁ। ଦେବୀ ଧର୍ମ ତ୍ୟାଗ କରି ଯଦି ଅଧର୍ମର ସପକ୍ଷ ନେଉଛନ୍ତି ତେବେ ସୀତାଶା ପରିତ୍ୟାଗ କରି ଦେଶକୁ ପଳାୟନ କରିବା। ଜଗତ ରାବଣର ଅତ୍ୟାଚାରରେ ଧ୍ୱଂସ ହେଉ, ଦେବତାମାନେ ଧ୍ୱଂସ ହୁଅନ୍ତୁ, ଚରାଚର ବିଶ୍ୱ ଧ୍ୱଂସ ହେଉ। ଏ କ'ଣ ମୋ କର୍ଣ୍ଣରେ କିଏ କହିଯାଉଛି? ରାମଚନ୍ଦ୍ର ନିରାଶ ହୁଅ ନା, ଦେବୀ ହ୍ରଦରୁ 108 ନୀଳକମଳ ଆଣି ଦେବୀଙ୍କୁ ପୂଜା କର। ଦେବୀ ନିଶ୍ଚୟ ରାବଣ ପକ୍ଷ ପରିତ୍ୟାଗ କରି ତୁମ ପକ୍ଷ ସମର୍ଥନ କରିବେ। ତୁମଠାରୁ ପୂଜା ପାଇବା ନିମିତ୍ତ ଦେବୀ ଏ କୂଟ ରଚନା କରିଛନ୍ତି। ମତ୍ ମିତ୍ର ଲଙ୍କପତି, ଦେବୀ ହ୍ରଦ କେଉଁଠାରେ? ପ୍ରଭୁ, ଦେବୀ ହ୍ରଦ ଏଇ ବିନ୍ଦଗିରି ପର୍ବତ ଉପତ୍ୟକାରେ ଅଛି, କିନ୍ତୁ ସେଠାରୁ ଆଡ଼ିବ କିଏ? ଚିନ୍ତା ନାହିଁ, ଆପଣ ଦାସ ହନୁମାନ କ'ଣ ନ କରିବେ, ଆପଣ ଶୀଘ୍ର ଆଦେଶ ଦିଅନ୍ତୁ। ମୁଁ ଏଇ କ୍ଷଣି ଯେ ଦେବୀ ହ୍ରଦରୁ 108 ନୀଳକମଳ ଆଣି ଆପଣଙ୍କ ପାଖରେ ଉପସ୍ଥିତ ହେବି। ଆପଣ ଏଇଠାରେ ଯୁଦ୍ଧ କରିଥାନ୍ତୁ, ମୁଁ ଏଇ କ୍ଷଣି ଆସୁଛି। ହନୁମାନ, ଯେବେ ସାହସ ହେଉଛି ଶୀଘ୍ର ଯା, ଯେପରି ଶୀଘ୍ର ଫେରି ଆସିବ। ଯେ ପର୍ଯ୍ୟନ୍ତ ଲଙ୍କ ଦେବୀ ରାବଣକୁ ଶକ୍ତି ପ୍ରଦାନ କରୁଥିବେ ସେ ପର୍ଯ୍ୟନ୍ତ ମୁଁ ତାକୁ ବିନାଶ କରିବା ଅସମ୍ଭବ। ଭାତୃଦେବ, ହନୁମାନ ଯାଇଛି ସେ ନୀଳପଦ୍ମ ଆଣୁ, ଆପଣ ତାହା ଦ୍ୱାରା ଦେବୀଙ୍କୁ ପୂଜା କରନ୍ତୁ। ଏଥିରେ ଯଦି ଦେବୀ ପୂଜାରେ ଆମ ସମର୍ଥନ ନ ନିଅନ୍ତି ତେବେ ଆପଣ ବିଶ୍ୱରୂପ ଧାରଣ କରି ସ୍ୱର୍ଗ ବର୍ତ୍ତ୍ୟ ପାତାଳ ସବୁ ଧ୍ୱଂସ କରିଦିଅନ୍ତୁ, ଦେବୀମାନେ ମରିଯାଆନ୍ତୁ, ତାଙ୍କର କୂଟନୀତି ସବୁ ଜଳିଯାଉ। ଲକ୍ଷ୍ମଣରେ ଥୟ ଥର, ଦେବୀ ନିକଟରେ, ଦେବୀର ଶକ୍ତି ନିକଟରେ ଆମ୍ଭମାନଙ୍କର ଶକ୍ତି ପ୍ରୟୋଗ କରିବା ହାସ୍ୟାସ୍ପଦ। ଆଚ୍ଛା, ହନୁମାନ ଆସୁ, ତାପରେ ବିଚାର କରିବେ।